22 तारीख दिन काली हमर चौधरी थाना रो क्राइम यूनिट रो जे हेड कर चुनती एसआई तपस्विनी कानुंगो सी ओटे इन्फॉर्मेशन पाइले जे निहार रंजन बेहुरा पोड़ासाही आग्राहाट चौधरी सीए एवं तंगर एसोसिएट्स से माने माउसीमा टेम्पल एचबी कॉलोनी चारबाटिया रे किसी लाइव बम रखिकी एकत्रित होती किसी क्राइम करने पर पुणी इनफर्मेसन मिलला जे से जो एकत्रित होती जाऊँच मनोज साहू लेबर टेनमेंट कॉलोनी गोटे अच्छी से घर उपर बमिंग करने प्रिपेयर होती जाऊँगा यही खबर पाइला आम क्राइम यूनिट आम स्टाफ मैंने जाप्रिहेड कले ସେମାନଙ୍କୁ ଆପ୍ରିହେଣ୍ଡ କଲାବେଳେ ସେମାନଙ୍କୁ ପାଖରୁ ଆମେ ତାଙ୍କ ଭିତରେ ଥିଲେ ନିହାରଞ୍ଜନ ବେହୁରା ଥିଲେ ଆଲିଆସ୍ କୁନା ଆଉ ତ୍ରିଲୋଚନ ସାମଲ ଆଉ ଗୋଟେ ଦୀପୁ ଆଲିଆସ୍ ଦୀପକ କୁମାର ରାଉତ ତିନି ଜଣ ଥିଲେ ତାଙ୍କ ପାଖରୁ ପୋଲିସ ଆମର ପାଞ୍ଚଟା ଲାଇଭ୍ ବମ୍ ରିକଭରି କଲା ଏବଂ ଏଥିରୁ ଜଣାପଡ଼ିଲା ଯେ ମନୋଜ କୁମାର ସାହୁଙ୍କ ସହିତ ଡ୍ୟାମ୍ ଆଲିଆସ୍ ପିଣ୍ଟୁ ତାର କିଛି ଡିସ୍ପ୍ୟୁଟ୍ ଥିଲା ବାଲି ଦବା ନେବା ପାଇଁ କିଛି ଡିସ୍ପ୍ୟୁଟ୍ ଥିଲା ଯେଉଁ ଡିସ୍ପ୍ୟୁଟ୍ରେ କି ମନୋଜ ସାହୁ ଏବଂ ଡ୍ୟାମ୍ ଭିତରେ ଆଗରୁ ପାଟିତୁଣ୍ଡ ହୋଇଥିଲା ଏଇଟା ରିଭେଞ୍ଜ ତାଙ୍କୁ ନେବା ପାଇଁ ଡ୍ୟାମ୍ ଏମାନଙ୍କୁ ଏକତ୍ରିତ କରିଥିଲା ଏବଂ ସେମାନେ ଯାଇକରି ଆମର ଜଗତପୁରରୁ ସେମାନେ ବମ୍ ଆଣିଥିଲେ ପର୍ଶୁ ଲେଙ୍କା କାଠବେଡ଼ା ଜଗତପୁରରୁ ସେମାନେ ବମ୍ ପ୍ରୋକ୍ୟୁରମେଣ୍ଟ କରିଥିଲେ ଏବଂ ସେମାନେ ମନୋଜ ସାହୁ ଘର ଉପରକୁ ବମିଂ କରିବା ପାଇଁ ସେମାନଙ୍କର ଯୋଜନା ଥିଲା ଏବଂ ସେଥିରୁ ଆମର ସ୍ପଟ୍ରୁ ଆମେ ନିହାରଞ୍ଜନ ବେହୁରା ପୁନା ଆଲିଆସ୍ ତ୍ରିଲୋଚନ ସାମଲ ଆଉ ଦୀପ ଆଲିଆସ୍ ଦୀପକ କୁମାର ରାଉତକୁ ଆମେ ଧରିଛୁ ଗିରଫ କରିଛୁ ଏବଂ ଆଉ ଦୁଇ ଜଣ ସେଥିରୁ ଆବସେଣ୍ଟ କରିଯାଇଛନ୍ତି ତେଣୁ ଏମାନଙ୍କ ନାଁରେ ନିହାରଞ୍ଜନ ବେହୁରା ଯିଏ ଅଛନ୍ତି ଆକ୍ୟୁଜ୍ ତା ନାଁରେ 12 କେସ୍ ଅଛି ଚୌଦ୍ୱାର ଥାନାରେ ସେ ଗୋଟେ ଭେଟରାନ୍ ଆଣ୍ଟିସୋସିଆଲ ପୁନା ଆଲିଆସ୍ ତ୍ରିଲୋଚନ ସାମଲ ଯିଏ ତା ନାଁରେ 4 କେସ୍ ଅଛି ଇଜ୍ ଅଲସୋ ଭେଟରାନ୍ ଆଣ୍ଟିସୋସିଆଲ ଦୀପ ଆଲିଆସ୍ ଦୀପକ କୁମାର ରାଉତ ନାଁରେ ଚୌଦ୍ୱାର ଥାନାରେ 6 କେସ୍ ଅଛି ଇଜ୍ ଅଲସୋ ଭେଟରାନ୍ ଆଣ୍ଟିସୋସିଆଲ ତେଣୁ ପୋଲିସର ତତ୍କ୍ଷଣାତ୍ ପଦକ୍ଷେପ ଯୋଗୁଁ ଏବଂ ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଟିମ୍ ସେମାନେ ତତ୍କ୍ଷଣାତ୍ ପଦକ୍ଷେପ ଯେଉଁଠୁ ନେଲେ ଏବଂ ତିନି ଜଣଙ୍କୁ ଆପ୍ରିହେଣ୍ଡ କଲେ ୱିଥ୍ ଲାଇଭ୍ ବମ୍ବସ୍ ଯେହେତୁ ଡିଟେକ୍ଟ କରିପାରିଲେ ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଲାଇଭ୍ ଆମର ଯେଉଁଟା ତାଙ୍କ ପ୍ରତି ଡେଞ୍ଜର ଥିଲା ମନୋଜ କୁମାର ସାହୁ ଉପରେ କ'ଣ ହୁଏତ ବମିଂ ହେଲା ପରେ କ'ଣ ହେଇଥାନ୍ତା ଧନଜୀବନ ନଷ୍ଟ ହୋଇଥାନ୍ତା ତେଣୁ ସେଇଟା ଆମର ସେଭ୍ ହେଇପାରିଲା ଆଉ ଏଇଟା ଏଇଥିପାଇଁ ଗୋଟେ ଚୌଦ୍ୱାର ପୋଲିସର ଏଇଟା ଗୋଟେ ଗୋଟେ ତତ୍କ୍ଷଣାତ୍ ପଦକ୍ଷେପ ଯୋଗୁଁ ଗୋଟେ ଜନଜୀବନ ଆମର ସୁରକ୍ଷିତ ହୋଇପାରିଲା ଆଉ ଆମେ ସେମାନଙ୍କ ନାଁରେ ଚୌଦ୍ୱାର ଥାନାରେ 122 ଡେଟେଡ୍ 23/3/2021 4 and 5 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ସେଥିରେ ଏ ତିନି ଜଣ ଆରେଷ୍ଟ ହୋଇଛନ୍ତି ଏବଂ ଆଜି ସେମାନଙ୍କୁ କୋର୍ଟ ଫ୍ରଡ଼୍ କରାଯାଉଛି।